ସ୍ଵାଗତ ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା ଯେମିତିକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ପାଞ୍ଚ ହେଉଥିବ ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ ଯେପରି ତିନିଶହ ଏଗାର એહી તિનિશ એગાર અંકાન સમષ્ટિ થીની જગ એક જગ એક થીની જોગ એક ચાર ચાર જગ એક પાંચ ઠીક સિપરી શહે ચાર એ શહે ચાર મધ્ય ની વિશિષ્ટ એક સંખ્યા એ અંકાન સમષ્ટિ બહાર ଯୋଗ ଚାରି ଏକ ଆଉ ଶୂନ ହେଲା ଏକ ଆଉ ଚାରି ହେଲା ପାଞ୍ଚ ଠିକ୍ ସେହିଭଳି ଦୁଇଶହ ତିନି ଏହି ଦୁଇଶହ ତିନି ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏହି ଦୁଇଶହ ତିନିକୁ ଯୋଗ କରିବା ଅଙ୍କମାନଙ୍କର ସମଷ୍ଟି ବାହାର କରିବା ଦୁଇ ଯୋଗ ଶୂନ ଯୋଗ ତିନି ଦୁଇ ଆଉ ଶୂନ ଦୁଇ ଆଉ ତିନି ପାଞ୍ଚ ଠିକ ସେହିଭଳି ଶହେ ତେର ଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ସେହି ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିବା ଏକ ଯୋଗ ଏକ ଯୋଗ ତିନି ଏକ ଯୋଗ ଏକ ଦୁଇ ଦୁଇ ଯୋଗ ତିନି ପାଞ୍ଚ ଠିକ ସେହିଭଳି ଦୁଇଶହ ଏକୋଇଶ ଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ସେହି ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିବା ଦୁଇ ଯୋଗ ଦୁଇ ଯୋଗ ଏକ ଦୁଇ ଯୋଗ ଦୁଇ ଚାରି ଯୋଗ ଏକ ପାଞ୍ଚ ଠିକ ସେହିଭଳି ଶହେ ବାଇଶ ଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ସେହି ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିବା ଏକ જોગ એક જગ દુ થી દુ પાંચ ઠિક સેભળી ચારિશ દસ એમધ નીકિષ્ટ સંખ્યા સહ અર સમષ્ટિ આમે બા ચાર જગ એક જગ શૂન ચારિ જગ એક પાંચ પાંચ જગ શૂન સહ ઠિક સભી ଶହେ ଏକତିରିଶ ଏ ମଧ୍ୟ ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ସେହି ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିବା ଏକ ଯୋଗ ତିନି ଯୋଗ ଏକ ଏକ ଯୋଗ ତିନି ଚାରି ଯୋଗ ଏକ ପାଞ୍ଚ ଏହିଭଳି ଭାବରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଲୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ପାଞ୍ଚ ହେଉଥିବ આમે સંખુ ભાવે સંખ્યા ગઢી પાર્તમાન આંબર દેખા એ ટેબુલ્રુ આમેનિંક વિશિષ્ટ સંખ્યા ગઢ્યા જેમતીકિ એક દુ એની આમે સંખ્યા ગઢિલે કે શહેસે આઠ શૂન ચાર अंक मख्या गडले चारश सरी आठश ती संख्या को एनो तीन तिनं विशिष्ट संख्या गडील दुश पैस ठीक सीभरी एक आठ सात ए संख्या अंक संख्या गडले शह চি ঠিক সেই দুই শূন্য ছ এই অংকমানকৈ সংখ্যা গঢ়িলে দুইশ ঠিক সেইভ তিনি চাৰি পাঁচ এই অক মানুহ তিনি অংক বিশিষ্ট সংখ্যা গঢ়িলে তিনিশ পঁচাশ এইভাৱ ভাৱে আমি টেবুলু তিনি অংক বিশিষ্ট বা 2 अङ्क विशिष्ट बा 5 अङ्क विशिष्ट जेते अङ्क विशिष्ट संख्या गडिवा पई कहिथिले आमे सेते अङ्क विशिष्ट संख्या आराम रे आमे गढी पारिबा तेबे आजि पई एते कि रहौची धन्यवाद